ହଜାର ହଜାର କୃଷ୍ଣସାର ମୃଗ ସୁରକ୍ଷିତ, ବଂଶ ବଢ଼ୁଛି କିନ୍ତୁ ଭିତ୍ତିଭୂମିର ଘୋର ଅଭାବ, ଆଉ ଯେଉଁଥିପାଇଁ ଅକାଳରେ ଚାଲିଯାଉଛି କୃଷ୍ଣସାରଙ୍କ ଜୀବନ। କୃଷ୍ଣସାର ମୃଗ ଗୋଟିଏ ବିରଳ ପ୍ରଜାତିର ପ୍ରାଣୀ ବୋଲି ପରିଗଣିତ, କିନ୍ତୁ ଏମାନଙ୍କୁ ସୁରକ୍ଷା ପାଇଁ କୌଣସି ସ୍ୱତନ୍ତ୍ରତା ରହୁନି। ଗଞ୍ଜାମ ଜିଲ୍ଲାର ଆସିକା ବନାଞ୍ଚଳ ବିରଳ କୃଷ୍ଣସାର ପାଇଁ ପ୍ରମୁଖ ସ୍ଥାନ ଭାବେ ଏସିଆ ମହାଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଏଠାରେ ସତେ ଯେମିତି ଏ ବିରଳ ପ୍ରାଣୀଙ୍କୁ ଏକାଧିକ ବିପଦକୁ ସାମ୍ନା କରିବାକୁ ପଡ଼ୁଛି, କାରଣ ଏଠାରେ ଯେତିକି ବି ଭିତ୍ତିଭୂମି ରହିଛି ତାହା ପର୍ଯ୍ୟାପ୍ତ ନାହିଁ। ଖାଦ୍ୟ ଅନ୍ୱେଷଣରେ ଆସି ଏହି ବିରଳ ପ୍ରାଣୀଙ୍କୁ କେତେବେଳେ ଅସାମାଜିକ ବ୍ୟକ୍ତି ଶିକାର କରୁଛନ୍ତି, ତ ପୁଣି କେତେବେଳେ ହିଂସ୍ର ଜନ୍ତୁଙ୍କ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଏମିତିକି ରାଜରାସ୍ତାରେ ଗାଡ଼ି ଧକ୍କାରେ ବି ଜୀବନ ମଧ୍ୟ ଚାଲିଯିବାର ବହୁ ନଜିର ରହୁଛି। 1973 ମସିହାରେ ପ୍ରଥମ ଥର ପାଇଁ ଆସିକା ବନାଞ୍ଚଳରେ କୃଷ୍ଣସାର ମୃଗ ଗଣନା ଆରମ୍ଭ ହୋଇଥିଲା। ଆଉ ନଜର ପକାନ୍ତୁ ଏହି ତଥ୍ୟ ଉପରେ କେମିତି ପ୍ରତିବର୍ଷ ବଢ଼ି ଚାଲିଛି କୃଷ୍ଣସାର ମୃଗଙ୍କ ସଂଖ୍ୟା। 1973 528 କୃଷ୍ଣସାର, 1980 458, 1998 551, 2004 780, 2006 1101, 2008 1672, 2010 2181, 2011 1533, 2015 2618, 2018 2809 ଏବଂ 2020 ସୁଦ୍ଧା 4114 କୃଷ୍ଣସାର ଥିବା ଗଣନାରୁ ଜଣାପଡ଼ିଛି। ପ୍ରତିବର୍ଷ କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଏହି ଗଣନାରୁ ସ୍ପଷ୍ଟ ହୋଇଥିବା ବେଳେ ଏମାନଙ୍କ ସୁରକ୍ଷା ଏବେ ଚିନ୍ତାର କାରଣ ପାଲଟିଛି। ତେଣୁ ସ୍ୱତନ୍ତ୍ର ବିସ୍ତୀର୍ଣ୍ଣ ଅଭୟାରଣ୍ୟର ନିର୍ମାଣ ପାଇଁ ପରିବେଶବିତମାନେ ଦାବି କରିଛନ୍ତି। କୃଷ୍ଣସାର ମୃଗ ଯେଉଁ ବଢ଼ିଛି ଆମର ସେ ଅଞ୍ଚଳରେ, ମୁଁ ଏଇ ଗଲା ବାତ୍ୟାରେ ବନ୍ୟାରେ ବି ଦେଖିଥିଲି, ପ୍ରାୟ 100 ଖଣ୍ଡେ ଭାସି ପଳେଇଲେ ନଦୀରେ। ଆଉ ଏଇ ରାସ୍ତାରେ ଯେହେତୁ ସେମାନେ ବୁଲାବୁଲି କରୁଛନ୍ତି, ଗାଡ଼ି ମଟର ବି ଧକ୍କା ହେଉଛି, ଆଉ ଏତେ ସଂଖ୍ୟାର ମୃଗଙ୍କୁ ମଧ୍ୟ ସେଠି ଖାଇବା ମଧ୍ୟ ଠିକ୍ଠାକ୍ ମିଳୁନାହିଁ। ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବାକୁ ହେଲେ 2 ରାସ୍ତା କରିବାକୁ ପଡ଼ିବ। ତାଙ୍କୁ ସୁରକ୍ଷା ପାଇଁ ଆବଶ୍ୟକୀୟ ବନାଞ୍ଚଳ ସୃଷ୍ଟି କରିବାକୁ ପଡ଼ିବ। ଦ୍ୱିତୀୟ ହେଲା, ସେଇଥିରୁ କିଛି ସଂଖ୍ୟକ ହରିଣକୁ ଟ୍ରାନ୍ସଲୋକେଟ୍ କରିବାକୁ ପଡ଼ିବ, ଭିନ୍ନ ଜାଗାରେ ନେଇକି ତାକୁ ରଖିବାକୁ ପଡ଼ିବ, ଯେଉଁଠି ସେମାନେ ସୁରକ୍ଷିତ ରହିପାରିବେ। କୃଷ୍ଣସାର ମୃଗ ଏହି ଅଞ୍ଚଳ ତଥା ଓଡ଼ିଶାର ଗର୍ବ ହୋଇଥିବା କାରଣରୁ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦରକାର ରହିଛି, ତଥା ଓଡ଼ିଶା ସରକାର ତରଫରୁ ଯଥେଷ୍ଟ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏହା ପୂର୍ଣ୍ଣ ସାପେକ୍ଷ ନୁହଁ। ଏଥିପ୍ରତି ସମସ୍ତେ ସଚେତନ ରହିବା ନିହାତି ଦରକାର ରହିଛି, ଯାହାଫଳରେ କି ଏହାର ସୁରକ୍ଷା ଭଲ ଭାବେ ହୋଇପାରିବ। ସରକାରଙ୍କର ଯେଉଁ ରହିଛି ବ୍ୟବସ୍ଥା ଗୁଡ଼ିକ ବୋଧହୁଏ ବହୁତ କମ୍ ରହିଛି, ହେଉଛି ସତ, ତାକୁ ଅତି ସୁନ୍ଦର ଭାବେ ଉପସ୍ଥାପନା ସହିତ କାର୍ଯ୍ୟକାରୀ କରାଯାଇପାରୁନାହିଁ। ଯଦି ଭଲ ଭାବେ କରାଯାଆନ୍ତା, ମୋର ବିଶ୍ୱାସ ଅତି ସୁନ୍ଦର ଭାବେ ଏହାର ସୁରକ୍ଷା ହୋଇପାରନ୍ତା। ବିଶେଷ କରି ମୁଁ ଉଦାହରଣ ସ୍ୱରୂପ କହିବି, ଅଭୟାରଣ୍ୟ ନିହାତି ଦରକାର ରହିଛି। ଅଭୟାରଣ୍ୟ ସ୍କିମ୍ଟି ଆସିଲେ କ'ଣ ହେବ ନା, ସବୁ ପ୍ରକାର ସୁବିଧା ମିଳିପାରିବ, କେବଳ ପଶୁମାନଙ୍କର ସୁରକ୍ଷା ନାହିଁ, ଏଠାକାର ଅଧିବାସୀମାନଙ୍କର ବି ସୁରକ୍ଷା, ସେମାନଙ୍କ ପାଖରେ ସୁବ୍ୟବସ୍ଥା ହୋଇପାରିବ। ଆସିକା ବ୍ଲକ ଭଟନେଇ ପଞ୍ଚାୟତ ସମେତ ଖାରିଆ, ପାଣ୍ଡିଆ ପଥର, ବାବନପୁର ବରଗାଁ ଏବଂ ବଡ଼ଖୋଲି ପଞ୍ଚାୟତ ଆଦି ଅଞ୍ଚଳ କୃଷ୍ଣସାର ମୃଗଙ୍କ ପ୍ରାକୃତିକ ବାସସ୍ଥଳୀ ବିଚରଣ ଅଞ୍ଚଳ ଭାବରେ ବେଶ୍ ପରିଚିତ। ବର୍ତ୍ତମାନ କୃଷ୍ଣସାର ମୃଗଙ୍କୁ ବାଲିଛାଇ ସମେତ ଧରାକୋଟ, ବୁଗୁଡ଼ା ଓ କବି ସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ସହିତ ବ୍ୟବସ୍ଥାକରଣ କରାଯାଇ ଉନ୍ନତି ଏବଂ ପରିବେଶ ପାଇଁ ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ପୂର୍ବ ଅପେକ୍ଷା ତ ଅଧିକ ବୃଦ୍ଧି ପାଇଛି, ତା ତୁଳନାରେ ବୃଦ୍ଧି ପାଇଛି, ଲୋକ ବି ବହୁତ ସଚେତନ ଅଛନ୍ତି। ଏଠି ବ୍ଲାକ୍ ବକ୍ କନଜରଭେସନ୍ କମିଟି ବି ଅଛନ୍ତି ଭେଟନରୀ ଏରିଆରେ, ଏ ଏରିଆରେ ଆଖପାଖ ଗାଁରେ, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେଉଛି ବହୁତ, ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି, ସୁରକ୍ଷାର ଦାୟିତ୍ୱ ନେଉଛନ୍ତି। କିଛି ଯଦି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ ଦ୍ୱାରା ଜଣାଉଛନ୍ତି, ଖବର ବି କରୁଛନ୍ତି। ମୃଗମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।